କ'ଣ ଆପଣଙ୍କର ଚାଇଲ୍ଡ ବି ପ୍ରାଇମେରୀ ସେକ୍ସନରେ ବହୁତ ଭଲ ଗ୍ରେଡ଼ରେ ପାସ୍ ହେଲା ପରେ ବି ଫ୍ୟୁଚରର ହାୟର ଏଜୁକେସନ୍ ତା ପାଇଁ ବହୁତ କଷ୍ଟସାଧ୍ୟ ହେଇଯାଉଛି? ସେ କୌଣସି ଇଣ୍ଟରଭ୍ୟୁ କ୍ରାକ୍ କରିପାରୁନି। ଯେକୌଣସି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ହେଲେ ତାକୁ ଏକ୍ସଟ୍ରା ପ୍ରିପାରେସନ୍, ଏକ୍ସଟ୍ରା କୋଚିଂର ଦରକାର ପଡ଼ୁଛି। ଫ୍ୟୁଚରରେ କ'ଣ ସେ କରିବ, ସେଇଟା ବି ତା ପାଇଁ କ୍ଲିଅର ରହୁନି। ଏ ସବୁ ରିଜନ୍ ପାଇଁ କେବଳ ଆପଣ ହିଁ ଦାୟୀ। ଯଦି ଆପଣଙ୍କ ଛୁଆ ଏଇ ଲେଭେଲରେ ଅଛି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଆଉ ଏସବୁ ଯେଉଁ ଘଟଣା ଛୁଆ ସାଙ୍ଗରେ ଘଟୁଛି, ୟା ପାଇଁ କେବଳ ପ୍ୟାରେଣ୍ଟସ୍ ହିଁ ଦାୟୀ। କେମିତି, ଆସନ୍ତୁ ବୁଝାଉଛି। ଫାର୍ଷ୍ଟ ଅଫ୍ ଅଲ୍, ଆମେ ସମସ୍ତେ ବହୁତ ନେଗ୍ଲେକ୍ଟ କରିଦେଉଛେ ସେଇ ଇମ୍ପୋର୍ଟାଣ୍ଟ ଗୋଲ୍ଡେନ୍ ଫେଜ୍ଟାକୁ, ଯେଉଁଠି ଆମକୁ ବେଶୀ ସିରିୟସ୍ ହେବା କଥା। କ'ଣ ସେଇ ଫେଜ୍ଟା? ପ୍ରାଇମେରୀ ସେକ୍ସନ୍ ଆଉ ପ୍ରି ସ୍କୁଲ ସେକ୍ସନ୍। ସେଇ ସେକ୍ସନ୍ରେ ଆମେ ପିଲାଙ୍କୁ ଭାବୁଛେ, ହଁ, ପିଲା ତ ସ୍କୁଲ ଯାଉଛି, ଦୁଇ ଚାରିଟା ସ୍ପୋର୍ଟସରେ ପିଲା ଆକ୍ଟିଭିଟି ପାର୍ଟିସିପେଟ୍ କରିଦେଲା, ଗ୍ରେଡ଼ିଂ ଭଲ ଆସିଲା, ମାର୍କ ଭଲ ନେଇ ଆସିଲା, ତ ଏନଫ୍। କିନ୍ତୁ ଆମେ ବେସିକ୍ ଫାଉଣ୍ଡେସନ୍ ସେଇ ଟାଇମ୍ରେ ପକାଇବା କଥା, ଆମେ ସେଇଟା ଦେଇପାରୁନେ। ଇଭିନ୍ କୌଣସି ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ବି ସେ ବେସିକ୍ ଫାଉଣ୍ଡେସନ୍ ପିଲାଙ୍କୁ ଦେଇପାରୁନାହାନ୍ତି। ରିଜନ୍ ଏଇଆ କି ଆମର ଏଇ ଏଜୁକେସନ୍ ସିଷ୍ଟମ୍ ଯାହା ଅଛି ଆଉ ତାର ଇମ୍ପ୍ଲିମେଣ୍ଟେସନ୍ଟା ପ୍ରପର୍ ୱେରେ ହେଇପାରୁନି। ସବୁଠୁ ବଡ଼ ଯଦି ଗୋଟେ ଡିମେରିଟ୍ ଆମେ ଦେଖିବା ପିଲାଙ୍କର, ଆଜିକା ଡେଟ୍ରେ ଯେକୌଣସି ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲକୁ ଯାଆନ୍ତୁ, କମନ୍ ଇଂଲିଶ ମିଡ଼ିୟମ୍ ସ୍କୁଲ, ଯେଉଁଟା ଆପଣଙ୍କର ଘର ପାଖରେ ଛତୁ ଫୁଟିଲା ଭଳିଆ ଆଜିକାଲି ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି, ଯେକୌଣସି ଗୋଟେ ସ୍କୁଲକୁ ଯାଆନ୍ତୁ ଆଉ ତାଙ୍କର ପିଲାଙ୍କ ସହିତ ଇଣ୍ଟରାକ୍ଟ କରନ୍ତୁ, ସେ ପିଲାମାନେ କେବେ ହେଲେ ବି ଇଂଲିଶ ଲାଙ୍ଗୁଏଜରେ କମ୍ଫର୍ଟେବୁଲ୍ ହେଉନାହାନ୍ତି। ରିଜନ୍ ଏଇଆ, ତାଙ୍କ ଟିଚର୍ସ ମାନେ କେବଳ ଗୋଟେ ମେଥଡ଼ରେ ହିଁ ପାଠ ପଢ଼ାନ୍ତି, ସେଇଟା ହେଉଛି ଟ୍ରାନ୍ସଲେସନ୍ ମେଥଡ଼, ଆଉ ଯେଉଁଟାକି ପିଲାଙ୍କ ଫ୍ୟୁଚରଟାକୁ କମ୍ପ୍ଲିଟଲି ବର୍ବାଦ କରିବା ପାଇଁ ନମ୍ବର ୱାନ୍ ରିଜନ୍। ସିବିଏସ୍ଇ ସ୍କୁଲର, ଯେକୌଣସି ଇଂଲିଶ ମିଡ଼ିୟମ୍ ସ୍କୁଲର କୌଣସି ବି ବୁକ୍ରେ କି କୌଣସି ବି ସିଲାବସ୍ କି ଚାପ୍ଟରରେ କେବେ ଏଇଟା ମେନସନ୍ ହେଇଛି କି ଏଇ ଚାପ୍ଟରଟା ପିଲାମାନେ ଯଦି ବୁଝିପାରୁନାହାନ୍ତି, ତାହେଲେ ତାଙ୍କୁ ମଦର ଟଙ୍ଗରେ ଟ୍ରାନ୍ସଲେଟ୍ କରିକି ବୁଝାଯାଉ? କେଉଁଠି ବି ଲେଖା ହେଇନି। ତାହେଲେ ଟିଚର ସେଇ ଭୁଲଟା କରୁଛନ୍ତି କାହିଁକି? ଆକ୍ଚୁଆଲି ଭୁଲ ଟିଚର୍ସଙ୍କର ନୁହେଁ, କାରଣ ସେଇ ଢାଞ୍ଚା ତାଙ୍କ ଟାଇମ୍ରୁ ବି ଚାଲି ଆସିଛି, ଟ୍ରାନ୍ସଲେଟ୍ କରିକି ବୁଝେଇବାଟା। ଏବେ ଆପଣ ନିଜେ ଭାବନ୍ତୁ, ଯେତେବେଳେ ଆପଣଙ୍କ ଚାଇଲ୍ଡ ଲାଙ୍ଗୁଏଜ ଶିଖିଲା, ଫାର୍ଷ୍ଟ ଲାଙ୍ଗୁଏଜ ସେ କ'ଣ ଶିଖିଥିଲା? ମଦର ଟଙ୍ଗ। ଯଦି ମଦର ଟଙ୍ଗ ଲାଙ୍ଗୁଏଜ ସେ ଫାର୍ଷ୍ଟ ଲାଙ୍ଗୁଏଜ ଶିଖିଲା, ତାହେଲେ ସେକେଣ୍ଡ ଲାଙ୍ଗୁଏଜ ଆମ ପିଲାକୁ କ'ଣ ଶିଖାଉଛେ?